କଟକ ଠୁ ନେଇ ସମ୍ବଲପୁର ବର୍ତ୍ତମାନ ବ୍ରହ୍ମପୁର ସହରରେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେବାର ଲାଗିଛି। ହେଲେ ଏହି କ୍ରମରେ ଲାଗୁନି ବ୍ରେକ୍, ପୁଣି ନକଲି ଚା ପତି କାରଖାନା ଠାବ କରାଯାଇଛି। ବ୍ରହ୍ମପୁରର ଇଞ୍ଜିନିୟରିଂ କଲେଜ ପଣ୍ଡା କଲୋନୀରେ ଏକ ବେଆଇନ ଚା ପତି ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରୁଛି ପୋଲିସ। ବିଭିନ୍ନ ବ୍ରାଣ୍ଡର ଚା ପତି ଷ୍ଟିକର ସହ ବିଭିନ୍ନ ନକଲି ସାମଗ୍ରୀ ଜବତ କରାଯାଇଛି। ଏଥିସହ ପୋଲିସ ଜଣକୁ ଗିରଫ କରିଛି।